ପନିପରିବା, ମାଛ ଆଉ ବିଭିନ୍ନ ପ୍ରକାରର ଆପଣ ବେସର କିମ୍ବା ରାଇ ବନେଇକି ଖାଇଥିବେ, କିନ୍ତୁ କେବେ ପନିରର ରାଇ କିମ୍ବା ବେସର ବନେଇ ଖାଇଛନ୍ତି? ଯଦି ଖାଇନାହାନ୍ତି, ଥରେ ଟ୍ରାଏ କରନ୍ତୁ, ବହୁତ ହି ପସନ୍ଦ ଆସିବ। ଖାସ କରି ଶରତ ସାର୍ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ଭିଡ଼ିଓଟି ଆଣିବା ପାଇଁ। ତ ତାଙ୍କ ରିକ୍ୱେଷ୍ଟରେ ଆଜି ବନେଇବା ସୁପର ଟେଷ୍ଟି ପନିର ରାଇ ବା ବେସର। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ମସଲା ବନେଇବା। ସେଥିପାଇଁ ଏଇଠି ଦେଖନ୍ତୁ, ହଳଦିଆ ସୋରିଷ ନେଇଛି ଗୋଟେ ବଡ଼ ସ୍ପୁନରେ ଗୋଟେ ସ୍ପୁନ୍। ତାପରେ ପୋସ୍ତକ ଦେଇଛି ଅଧା ସ୍ପୁନ୍। ଆଉ ପୋସ୍ତକ ବହୁତ ବଢ଼ିଆ ବାସ୍ନା କରିବ, ନିଶ୍ଚିନ୍ତ ଦେବେ। ତାପରେ ଜିରା ଦେଇଛି ଅଧା ସ୍ପୁନ୍। ତାପରେ ଆମେ ଏଇଠି ଦେଇଦେବା ଗୋଟେ କଞ୍ଚା ଲଙ୍କା। ଏଠି ଶୁଖିଲା ଲଙ୍କା ବ୍ୟବହାର କରିବେନି, କଞ୍ଚା ଲଙ୍କାର ବ୍ୟବହାର କରିବେ ତ ଟେଷ୍ଟ ବଢ଼ିଆ ଆସିବ। ତାପରେ ଆମେ ଏଇଠି ଦେଇଦେବା କିଛି କୋଲା ରସୁଣ। ଏଠି 10ରୁ 12 କୋଲା ରସୁଣ ମୁଁ ଚୋପା ଛଡ଼େଇକି ନେଇଯାଇଛି। ହାଲକା ପାଣି ଦେବା, ଆକୁ ପୁରା ଚିକଣ କରିକି ଆମେ ବାଟିବା। ଜମା ବି ଖଦଡ଼ ରଖିବେନି, ଚିକଣ କରିକି ବାଟିବେ, ଯାହାଫଳରେ ଟେଷ୍ଟ ଭଲ ଆସିବ। ତାପରେ ଏଠି ଦେଖନ୍ତୁ, 200 ଗ୍ରାମର ମୁଁ ପନିର ନେଇଥିଲି। ସେଥିରେ ଆମେ ପ୍ରଥମେ ଦେବା ଟିକେ ନାକୁ ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ କିମ୍ବା ସାଧା ଲଙ୍କା ଗୁଣ୍ଡ ବି ଦେଇପାରିବେ ରାଗ ଅନୁସାରେ। ତାପରେ ମସଲାକୁ ଦେଇକି ଆମେ ଭଲ ଭାବରେ ଆକୁ ମିକ୍ସ କରିବା। ଅଧ ଘଣ୍ଟା ପାଇଁ ଆମେ ଆକୁ ଏମିତି ଛାଡ଼ିଦେବା, ଭଲ ଭାବରେ ମ୍ୟାରିନେଟ୍ ହେବାକୁ ଛାଡ଼ିବା, ଯାହାଫଳରେ ଆମର ପନିରଟା ବହୁତ ହି ଫ୍ଲେଭରଫୁଲ୍ ଲାଗିବ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ 15ରୁ 20 ମିନିଟ୍ ବି ରଖିପାରିବେ। ତ ଏଠି ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଏବେ ଆମେ ଆକୁ ସାଇଡ଼ରେ ରଖିବା। ଆଉ ଅଧ ଘଣ୍ଟା ପରେ ଆମକୁ ବେଶୀ କିଛି କରିବାକୁ ପଡ଼ିବନି। ବହୁତ ହି ସିମ୍ପଲ୍ ତରକାରୀ, ମାତ୍ର 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇକୁ ବସେଇ ଦେଇଥିଲି ଅଧଘଣ୍ଟା ପରେ। ତାପରେ ଟିକେ ନାକୁ ସୋରିଷ ତେଲ ଦେଇଛି। ବେଶୀ ତେଲ ଦେବା ଦରକାର ନାହିଁ, ଗୋଟେ ସ୍ପୁନ୍ ଦେବେ। ଟିକେ ଜିରା, ସୋରିଷ, ଯାହା ବି ଆପଣଙ୍କ ପାଖରେ ଫୁଟଣ ଥିବ ଦେଇଦେବେ। ଗୋଟିଏ ଲଙ୍କା ଦେଇଛି, ଶୁଖିଲା ଲଙ୍କା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ଚପ୍ କରିକି ଦେଇଦେଇଛି। ଆଉ ଭଲ ଭାବରେ ଏଠି ଆମେ ପିଆଜକୁ ଟିକେ ଭାଜି ନେବା। ତାପରେ ପନିର ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏଠି ମୁଁ ଢାଳି ଦେଇଥିଲି କଡ଼େଇରେ। ଆଉ ତାପରେ ଆମେ ଉପରୁ ଦେବା କିଛି ଭୃସଙ୍ଗ ପତ୍ର ଆଉ ଟମାଟୋ କିଛି ଚପ୍ କରିକି ଏଠି ଆପଣ ଦେଇଦେବେ। ଆଉ ଭଲ ଭାବରେ ମିକ୍ସ କରିନେବେ। ଆଉ ଅଳ୍ପ ଟିକେ ପାଣି ଦେବା, ଅଧ କପ୍ ପାଣି ଦେବେ, ବେଶୀ ଦେବେନି, କାରଣ ଆମର ଏଇ ଯେଉଁ ମସଲାରୁ ବି ପାଣି ଅଛି। ତ ସବୁ ମିଶିଗଲା ପରେ ଗୋଟେ ପାଣି ରିଲିଜ୍ ହେଇଥାଏ, ଟମାଟୋ ବି ପାଣି ରିଲିଜ୍ କରିଥାଏ। ତେଣୁକରି ବେଶୀ ପାଣି ଦେବେନି। ଅଧ କପ୍ ପାଣି ଦେଇକି ଆକୁ ଘୋଡ଼େଇକି ରଖିବା। ଏଥିରେ ମସଲା କଷିବାକୁ ଆପଣଙ୍କୁ ପଡ଼ିବନି, ଭାଜିବାକୁ ପଡ଼ିବନି, ବା ଷ୍ଟିମ୍ରେ ସିଝି ସିଝି ଏଇ ତରକାରୀଟା ରେଡ଼ି ହେବ, ତ ବହୁତ ବଢ଼ିଆ ଲାଗିବ। 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିଦେଇଥିଲି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ତରକାରୀ ଗାଢ଼ା ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସିଥାଏ ଏଇ ତରକାରୀ। ଯଦି କେବେ ବନେଇନାହାନ୍ତି, ଟ୍ରାଏ କରନ୍ତୁ। ଲାଷ୍ଟକୁ କେବଳ ଟିକେ ଧନିଆ ପତ୍ର ଏମିତି ଦେଇଦେବେ ଆଉ ଭଲ ଭାବରେ ମିକ୍ସ କରିନେବେ। ଆକୁ ଆପଣ ଗରମା ଗରମ ଭାତ ସାଙ୍ଗରେ ହିଁ ସର୍ଭ କରିବେ, ବହୁତ ହି ଖାଇବାକୁ ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ବାଢ଼ି ଦେଉଛି, କେତେ ସୁନ୍ଦର ଲାଗୁଛି ନା ତରକାରୀ? ଯଦି ଆପଣମାନେ କେବେ ବି ପନିରର ଏଇଭଳିଆ ତରକାରୀ ବନେଇନାହାନ୍ତି, ଥରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ମତାମତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଓଡ଼ିଆ ବୋହୂର ଏଇ ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଦେଖିପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଭାବେ ଲାଇକ୍, ସେୟାର କରିବେ, ଫଲୋ କରିବାକୁ ପେଜ୍କୁ ଭୁଲିବେନି। ଆଉ ମୋର ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିନେବେ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।